ଥରେ ଜଣେ ସାଧୁ ବ୍ୟକ୍ତି ଗୋଟିଏ ଗ୍ରାମ ଦେଇ ଯାତ୍ରା କରୁଥାଏ। ସେହି ଗ୍ରାମରେ ବେଶ୍ୟା ସ୍ତ୍ରୀଟି ଥିଲା। ସେ ବେଶ୍ୟା ସ୍ତ୍ରୀ ସାଧୁ ବ୍ୟକ୍ତିର ଦେଖା ପାଇ କହିବାକୁ ଲାଗିଲା, ତୁମେ ଯୌବନ କାଳରେ ସାଧୁ ରୂପରେ କାହିଁକି ନିଜକୁ ପରିଣତ କରିଅଛ ଏବଂ ନିଜର ଯୌବନକୁ କାହିଁକି ତୁମେ ନଷ୍ଟ କରୁଅଛ? ଏହା ଶୁଣି ସାଧୁ ବ୍ୟକ୍ତି କହିଲା, ମନୁଷ୍ୟର ଶରୀର ଯୌବନରେ ବହୁତ ସୁନ୍ଦର ଦେଖାଯାଏ, ଆକର୍ଷିତ ଦେଖାଯାଏ, କିନ୍ତୁ ଯେତେବେଳେ ସେ ବୁଢ଼ା ହୋଇଯାଏ ତାହାର ଶରୀର ଝାଉଁଳି ପଡ଼େ ଏବଂ ତାହାର କଙ୍କାଳ ଦିଶେ। ପୁଣି ସେ ମୃତ୍ୟୁ ମୁଖକୁ ଚାଲିଯାଏ। ଏହି ଯେଉଁ ମନୁଷ୍ୟର ରୀତି ଅଛି ତାହାକୁ ମୁଁ ବୁଝିବା ନିମନ୍ତେ ନିଜକୁ ସାଧୁ ରୂପରେ ପରିଣତ କରିଅଛି। ଏହା ଶୁଣି ସେହି ବେଶ୍ୟା ସ୍ତ୍ରୀ ଖୁସି ହୋଇଗଲା ଏବଂ କହିବାକୁ ଲାଗିଲା, ଆପଣ ଆଜି ରାତ୍ରରେ ମୋ ଗୃହରେ ଆତିଥ୍ୟ ହୁଅନ୍ତୁ। ଯେତେବେଳେ ସେ ସାଧୁ ବ୍ୟକ୍ତି ଏହା ଶୁଣିଲା, ହଁ କହିଲା। ଗ୍ରାମର ଅନେକ ଲୋକ କହିଲେ ଯେ ସେ ଜଣେ ବେଶ୍ୟା ସ୍ତ୍ରୀ, ତାହାର ଚରିତ୍ର ଖରାପ। ଏହା ଶୁଣି ସେ ଗ୍ରାମର ମୁଖିଆ ପାଖକୁ ପହଞ୍ଚିଲେ ଏବଂ ପଚାରିବାକୁ ଲାଗିଲେ, କ'ଣ ପ୍ରକୃତରେ ସେହି ସ୍ତ୍ରୀର ଚରିତ୍ର ଖରାପ? ଗ୍ରାମର ମୁଖିଆ ମଧ୍ୟ କହିବାକୁ ଲାଗିଲେ ଯେ ହଁ ଆଜ୍ଞା, ତାହାର ଚରିତ୍ର ପ୍ରକୃତରେ ଖରାପ। ଏହା ଯେତେବେଳେ ସାଧୁ ବ୍ୟକ୍ତି ଶୁଣିଲେ, ସେହି ଗ୍ରାମର ମୁଖିଆଙ୍କ ଗୋଟିଏ ହାତକୁ ଉଠାଇ କହିଲେ, ତାଳି ବଜାନ୍ତୁ। ଗ୍ରାମର ମୁଖିଆ କହିଲେ, ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ ଆଜ୍ଞା। ଏହା ଯେତେବେଳେ ସାଧୁ ବ୍ୟକ୍ତି ଶୁଣିଲେ, ସାଧୁ ବ୍ୟକ୍ତି ହସି ଦେଇ କହିଲେ, ଗ୍ରାମର ପୁରୁଷମାନେ ଯଦି ଚରିତ୍ରହୀନ ହୋଇନଥାନ୍ତେ ତାହେଲେ ସେହି ସ୍ତ୍ରୀ ମଧ୍ୟ ଆଜି ବେଶ୍ୟା ହୋଇନଥାନ୍ତା। ଏହା ଶୁଣି ଗ୍ରାମର ମୁଖିଆ ଆଚମ୍ବିତ ହୋଇଗଲେ। ଏହି କାହାଣୀରୁ ଆମେମାନେ ଗୋଟିଏ ଜିନିଷ ଶିଖୁଅଛୁ, ଆମେମାନେ ସର୍ବଦା ଅନ୍ୟକୁ ହିଁ ଦୋଷ ଦେଇଥାଉ, କିନ୍ତୁ ଦୋଷ ଗୋଟିଏ ପକ୍ଷରୁ ନୁହେଁ, ଉଭୟ ପକ୍ଷରୁ ହୋଇଥାଏ। ଆପଣମାନେ ଏହି କାହାଣୀରୁ ଯଦି କିଛି ଶିଖିଛନ୍ତି ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରିବା ନିମନ୍ତେ ଆଉ ଏହିପରି କାହାଣୀ ଶୁଣିବା ନିମନ୍ତେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ ଭିଡ଼ିଓରେ।